Hello friends, welcome to our botany class. ଆଜି ଆମେ ପଢିବା biodiversity ଆଉ ତାପରେ ପଢିବା plants ମାନଙ୍କର diversity. ଠିକ ଅଛି ତ ଫାଷ୍ଟ ପଢିବା biodiversity. What is biodiversity? ଓଡ଼ିଆରେ କୁହାଯାଏ ଜୈବ ବିବିଧତା. ମାନେ it is the number and types of living organisms present in the world. What is biodiversity? The number and types. ମାନେ କେତେଟା ଅଛନ୍ତି ଆଉ କେତେ ପ୍ରକାରର ଅଛନ୍ତି କିଏ living organisms present in the world. ମାନେ ଆମ world ରେ କେତେଟା living organisms ଅଛନ୍ତି ଆଉ କେତେ ପ୍ରକାର living organisms ଅଛନ୍ତି ତାଙ୍କ ବାବଦରେ ପଢିବାକୁ biodiversity କହିବ. ମାନେ ଜୀବମାନେ କେତେ ପ୍ରକାରର ଅଛନ୍ତି, କେତେ ଟାଇପର ଅଛନ୍ତି. ଦେନ୍ ଏଇ ଯୋଉ biodiversity word ଆକୁ ଜଣେ popularize କରିଥିଲେ କିଏ ଥିଲେ ଏଡୱାର୍ଡ ୱିଲସନ୍. ଏଡୱାର୍ଡ ୱିଲସନ୍ କଣ କରିଥିଲେ the word biodiversity କୁ ସେ popularize କରିଥିଲେ. ଓକେ, ଏବେ ଆମେ ଆସିବା ମେନ୍ ଟପିକ କୁ. ଆମେ ଜାଣିଲେ biodiversity କଣ ଆଉ କିଏ ଏହାକୁ popularize ବା ପ୍ରସିଦ୍ଧ କରିଥିଲେ. ଏବେ ଆମେ ପଢିବା plants ମାନଙ୍କର diversity of plants. ତ ଫାଷ୍ଟ ଅଛି diversity on the basis of habitat. habitat ମାନେ ବାସସ୍ଥାନ. habitat କଣ? habitat is the place where plants grow. plants ମାନେ ଯୋଉଠି grow କରନ୍ତି ତାକୁ ତାଙ୍କର habitat କୁହାଯାଏ. ଓକେ, ତ on the basis of habitat, plants are of 7 types. ଆଚ୍ଛା, habitat ବା ବାସସ୍ଥାନ ଉପରେ ନିର୍ଭର କରି ପ୍ଲାଣ୍ଟସ୍ ମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? 7 ଭାଗରେ, 7 types. ତ ଦେଖିବା ଗୋଟି ଗୋଟି କରି. ଓକେ, ଫାର୍ଷ୍ଟ ଆସିଲା ହାଇଡ୍ରୋଫାଇଟ୍ସ. କଣ? ହାଇଡ୍ରୋଫାଇଟ୍ସ. ହାଇଡ୍ରୋ ମାନେ ତ ୱାଟର, ତ କ୍ଲିୟର ଜଣା ପଡୁଛି ନିୟର ଅର ଅଣ୍ଡର ୱାଟର. ସେମାନେ ଆଇଦର ପାଣି ପାଖରେ ଥିବେ ନହେଲେ ପାଣି ଭିତରେ ଥିବେ, ସବମର୍ଜଡ ହେଇକି ମାନେ ବୁଡିକି ଥିବେ. ଓକେ, ଦେନ୍ ହାଇଗ୍ରୋଫାଇଟ୍ସ. ହାଇଗ୍ରୋ ଅର୍ଥ ପିଲେ ମୋଏଷ୍ଟ, ଓଦା ବା ଆର୍ଦ୍ର. ତ ହାଇଗ୍ରୋଫାଇଟ୍ସ କଣ? ଯୋଉମାନେ କୋଉଠି ରୁହନ୍ତି, ହେବିଟେଟ୍ କଣ ତାଙ୍କର ମୋଏଷ୍ଟ ଅର ସେଡି ପ୍ଲେସେସ୍. ମୋଏଷ୍ଟ ମାନେ ଓଦା ଆଉ ସେଡି ମାନେ ଛାଇ, ଯୋଉଠି ଛାଇ ମିଳୁଥିବ ଆଉ ଓଦା ଥିବ ସେମିତି ଜାଗାରେ ହୁଅନ୍ତି ହାଇଗ୍ରୋଫାଇଟ୍ସ. ଦେନ୍ ହାଲୋଫାଇଟ୍ସ. ହାଲୋଫାଇଟ୍ସ ପିଲେ ସାଲାଇନ୍ ସଏଲ ଆଉ ସାଲାଇନ୍ ୱାଟର. ସାଲାଇନ୍ ମାନେ କଣ? ସାଲାଇନ୍ ମାନେ ଲୁଣିଆ, ଲୁଣି ପାଣିରେ ବା ଲୁଣି ମାଟିରେ ଯୋଉମାନେ ହୁଅନ୍ତି ସେମାନଙ୍କୁ କୁହାଯାଏ ହାଲୋଫାଇଟ୍ସ. ଦେନ୍ ଆସିଲା ଆମର ମେସୋଫାଇଟ୍. What do you mean by mesophytes? Mesophytes କୋଉଠି ବଢନ୍ତି? Places of moderate water availability. ଯୋଉ ଜାଗାରେ moderate ବା ମଧ୍ୟମ ଧରଣର ପାଣି ଥିବ ସେଇ ଅଞ୍ଚଳରେ ମେସୋଫାଇଟ୍ସ ହୁଅନ୍ତି. ମାନେ ବେଶୀ ପାଣି ନୁହଁ, ନର୍ମାଲି ଯେତିକି ଦରକାର ସେଇ ହିସାବରେ ଗୋଟେ ଆଭରେଜ ୱେରେ ମିଳୁଥିବ. ଆଉ ଏଥିରେ ମାନେ ମୋଷ୍ଟ ଅଫ ଦି ଏଞ୍ଜିଓସ୍ପର୍ମସ୍ ଇନକ୍ଲୁଡେଡ ଅଛନ୍ତି. ପଢିବା ଆଗକୁ ଆମେ. ଦେନ୍ ଜେରୋଫାଇଟ୍ସ. ଜେରୋ ଆସିଛି ଜେରିକୋରୁ. ଜେରିକୋ ମାନେ ଡ୍ରାଏ. ତ ମାନେ ଡ୍ରାଏ କଣ୍ଡିସନରେ ବା ଯୋଉଠି ପାଣି ବହୁତ କମ ବା ନେଗ୍ଲିଜିବୁଲ ୱାଟର ଆଭେଲେବିଲିଟି, ପାଣି ବହୁତ କମ ମିଳୁଥିବ ସେଇଠି ମାନେ ଦେଖାଯାଆନ୍ତି. ଯେମିତିକି ଡିଜର୍ଟ ହେଲା, ଆମକୁ ପାଣି ବିଶେଷ ଦରକାର ନାହିଁ. ଆଗକୁ ପଢିବା. ଦେନ୍ ଏପିଫାଇଟ୍ସ. ଏପିଫାଇଟ୍ସ ପିଲେ ମନେ ରଖିବ, ଏପିରୁ ଆମେ ମନେ ରଖିବା ଉପରେ. ମାନେ ଏପିଫାଇଟ୍ସ ମାନେ କଣ ହେଲା, ଯୋଉ ପ୍ଲାଣ୍ଟସ୍ ମାନେ ଅନ୍ୟ ଗଛ ଉପରେ ବଢନ୍ତି, ଅନ୍ୟ ଗଛର ବ୍ରାଞ୍ଚେସ୍ ବା ଶାଖା ଉପରେ ଆଉ ଟ୍ରଙ୍କ ବା ଷ୍ଟେମ୍ ଆମର କାଣ୍ଡ ଉପରେ ଯୋଉମାନେ ବଢନ୍ତି ସେମାନଙ୍କୁ କହିବା ଏପିଫାଇଟ୍ସ. ହେଲା, ଏମାନେ ପାରାସାଇଟ୍ ନୁହନ୍ତି, ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି କିନ୍ତୁ ସେମାନେ ଅଲଗା ଗଛ ଉପରେ ବଢି ପାରନ୍ତି. ଦେନ୍ ଆସିଲା ପାରାସାଇଟିକ୍ ପ୍ଲାଣ୍ଟସ୍. ପାରାସାଇଟିକ୍ ପ୍ଲାଣ୍ଟସ୍ ଲିଭ୍ ଅନ୍ ଅଦର ପ୍ଲାଣ୍ଟସ୍ ଏଜ୍ ପାରାସାଇଟ୍ସ. ଏମାନେ ଅନ୍ୟ ପ୍ଲାଣ୍ଟସ୍ ଉପରେ ପାରାସାଇଟ୍ ଭଳିଆ ରୁହନ୍ତି. ଓକେ, ତାଙ୍କଠୁ ଖାଦ୍ୟ ଗ୍ରହଣ କରନ୍ତି ଆଉ ନିଜେ ଖାଦ୍ୟ ତିଆରି କରିପାରନ୍ତିନି. ହେଟେରୋଟ୍ରଫ୍ସ. ବାକି ଏପିଫାଇଟ୍ସ ମାନେ ଅଟୋଟ୍ରଫ୍ସ. ଏପିଫାଇଟ୍ସ ମାନେ ଅଟୋଟ୍ରଫ୍ସ ଆଉ ପାରାସାଇଟିକ୍ ମାନେ ହେଟେରୋଟ୍ରଫ୍ସ. ଓକେ, ଇଜ୍ ଦ୍ୟାଟ୍ କ୍ଲିୟର? ତ ଠିକ ଅଛି, ଆମେ ଜାଣିପାରିଲେ ଯେ 7ଟା ପ୍ରକାରର ଆମର ପ୍ଲାଣ୍ଟସ୍ ଥାନ୍ତି ଅନ୍ ଦି ବେସିସ୍ ଅଫ୍ ହାବିଟାଟ୍ସ. ହାଇଡ୍ରୋଫାଇଟ୍ସ, ହାଇଗ୍ରୋଫାଇଟ୍ସ, ହାଲୋଫାଇଟ୍ସ, ମେସୋଫାଇଟ୍ସ, ଜେରୋଫାଇଟ୍ସ, ଏପିଫାଇଟ୍ସ ଏଣ୍ଡ ପାରାସାଇଟିକ୍ ପ୍ଲାଣ୍ଟସ୍. ଏବେ ଆମେ ଗୋଟି ଗୋଟି କରି ସେମାନଙ୍କ ବିଷୟରେ ପଢିବା. ହାଇଡ୍ରୋଫାଇଟ୍ସ. ହାଇଡ୍ରୋଫାଇଟ୍ସ ତା ନାଁରୁ ଜଣା ପଡୁଛି ୱାଟର ରିଲେଟେଡ୍. ୟେସ୍,
ये आइदर पानी पाखरे बढ़िबो नहले सबमर्ज्ड अंडर वाटर माने पानी भितरे बुड़ीथिबो। सबमर्ज्ड ର ଅର୍ଥ ପାଣି ଭିତରେ ବୁଡିଥିବା। ଓକେ, ଦେ ହେଭ୍ ପୁଅର ରୁଟ୍ ସିଷ୍ଟମ, ତାଙ୍କର ରୁଟ୍ ସିଷ୍ଟମ ପୁଅର, ସେମାନେ ପାଣି ଭିତରେ ଯେହେତୁ ଥାନ୍ତି ସେମାନଙ୍କ ରୁଟ୍ ସିଷ୍ଟମ ସେତେ ଡେଭଲପ କରିନଥାଏ, ଚେର ସେତେ ଡେଭଲପ କରିନଥାଏ। ସଫ୍ଟ ଷ୍ଟେମ୍ ମାନେ ବା କାଣ୍ଡ ତାଙ୍କର ସଫ୍ଟ ଥାଏ, ନରମ ଥାଏ। ଆଉ ଭାସ୍କୁଲାର ଟିସ୍ୟୁ ମାନେ ବି ପୁଅର, ମାନେ ବେଶୀ ଭଲସେ ଡେଭଲପଡ ହେଇନଥାନ୍ତି। ଓକେ, ଭାସ୍କୁଲାର ଟିସ୍ୟୁ ମାନେ ଜାଇଲେମ୍ ଫ୍ଲୋଏମ୍ ଏଟସେଟ୍ରା, ଆମେ ସେ ଉପରେ ବି ପଢିବା ଆଗକୁ ଡିଟେଲରେ। ତାପରେ ଅଛି bulk of tissue is spongy provided with air space। ତ କଣ ହେଲା, ତାଙ୍କର ଯୋଉ ଟିସ୍ୟୁ ଅଛି, ତାଙ୍କ ବଡିରେ ଯୋଉ ଟିସ୍ୟୁ ଅଛି, ଟିସ୍ୟୁଟା ସ୍ପଞ୍ଜି ଆଉ ତା ଭିତରେ ଗୋଟେ ଏୟାର ସ୍ପେସ୍, ପାଣି ଭିତରେ ରହିଛି, ଏୟାର ସ୍ପେସ୍ ଥିଲେ ଭଲସେ ଭାସିବ। ଆଉ ଆମର ଏଇ ହାଇଡ୍ରୋଫାଇଟ୍ସ ହେଲେ 3 ପ୍ରକାରର। ହାଇଡ୍ରୋଫାଇଟ୍ସ କେତେ ପ୍ରକାର? 3 ପ୍ରକାର। କଣ କଣ ଆପଣଙ୍କୁ ଦିଶୁଥିବ? ହାଇଡ୍ରୋଫାଇଟ୍ସ ସବମର୍ଜ୍ଡ, ଫ୍ରି ଫ୍ଲୋଟିଂ, ସବମର୍ଜ୍ଡ, ଫ୍ରି ଫ୍ଲୋଟିଂ ଏଣ୍ଡ ଆମ୍ଫିବିୟସ୍। ସବମର୍ଜ୍ଡ ମାନେ କଣ? ଯୋଉମାନେ ପାଣି ଭିତରେ ବୁଡିକି ରହୁଥିବେ। ଏକ୍ସାମ୍ପଲ ହାଇଡ୍ରିଲା, ଭାଲିସ୍ନେରିଆ, ପୋଟାମୋଗେଟନ୍ ଏଟସେଟ୍ରା। ଫ୍ରି ଫ୍ଲୋଟିଂ ଅର ଫିକ୍ସଡ ଫ୍ଲୋଟିଂ, ଫ୍ରି ଫ୍ଲୋଟିଂ ମାନେ ଯୋଉମାନେ ଫ୍ରିଲି ଫ୍ଲୋଟ କରୁଥିବେ, ମାନେ ପାଣିରେ ଭାସି ପାରୁଥିବେ। କେତେ ଗଛ ଏମିତି ଅଛନ୍ତି ଯୋଉମାନେ ପାଣିରେ ଭାସନ୍ତି, ଆଉ କେତେଟା ଗଛ ଅଛନ୍ତି ଫିକ୍ସଡ ଫ୍ଲୋଟିଂ, ମାନେ ସେମାନେ ଗୋଟେ ଜାଗାରେ ଫିକ୍ସ ଅଛନ୍ତି, ତାଙ୍କ ଚେର ମାଟିରେ ଅଛି, ପାଣି ଭିତରେ ମାଟିରେ ଅଛି, ଆଉ ଉପରେ ସେମାନେ ଭାସୁଛନ୍ତି ଗୋଟେ ଜାଗାରେ ରହିକି। ଏକ୍ସାମ୍ପଲ ହେଲା ଟ୍ରାପା, ଏଜୋଲା, ଏଇକର୍ନିଆ, ଲେମ୍ନା, ପିଷ୍ଟିଆ ଏଟସେଟ୍ରା। ତାପରେ ଆସିଲା ଆମ୍ଫିବିୟସ୍। ଆମ୍ଫିର ଅର୍ଥ ଟୁ ବା ବୋଥ। ଆମ୍ଫିବିୟସ୍ ମାନେ କଣ? ଏମାନେ ପାର୍ଟଲି ସବମର୍ଜ୍ଡ, ତାଙ୍କର କିଛି ପାର୍ଟ ପାଣି ଭିତରେ ଥାଏ ଆଉ କିଛି ପାର୍ଟ ପାଣି ବାହାରେ ଥାଏ। ଏକ୍ସାମ୍ପଲ ସାଜିଟାରିଆ, ଏଲିସ୍ମା ଏଟସେଟ୍ରା। ଓକେ, ତ ହାଇଡ୍ରୋଫାଇଟ୍ସ ସରିଲା, ଏବେ ହାଇଗ୍ରୋଫାଇଟ୍ସ କୁ ଆସିବା। What are hygrophyites? Hygrophyites, they grow in moist and steady habitats. Okay, their stem and root are soft, spongy and show stunted growth. କଣ ମାନେ moist ମାନେ ଉଦାଳିଆ ଆଉ ଛାଇ ପଡୁଥିବା ଜାଗାରେ ଗ୍ରୋ କରନ୍ତି ବା ସୃଷ୍ଟି ହୁଅନ୍ତି। Their stem and roots are soft, ତାଙ୍କ ଷ୍ଟେମ୍ ମାନେ କାଣ୍ଡ ଆଉ ରୁଟ୍ ମାନେ ସଫ୍ଟ ଥାନ୍ତି, ସ୍ପଞ୍ଜି ଥାନ୍ତି, ମାନେ ଏୟାର ସ୍ପେସ୍ ଥାଏ ଭିତରେ, ଆଉ ସବୁ ଷ୍ଟଣ୍ଟେଡ ଗ୍ରୋଥ ମାନେ ତାଙ୍କର ଗ୍ରୋଥ ବେଶୀ ହେଇନଥାଏ, ମାନେ ସ୍ୱଳ୍ପ ଗ୍ରୋଥ ହେଇଥାଏ। ତାପରେ ଲିଭ୍ସ ଆର୍ ୱେଲ୍ ଡେଭଲପଡ, ତାଙ୍କର ଲିଭ୍ସ ମାନେ ବଢିଆ ଥାଏ, ମାନେ ପୁରା ବଢିଆ ଥାଏ, ଡେଭଲପଡ ହେଇଥାଏ, ବିକଶିତ ହେଇଥାଏ। ଆଉ ବିୟର ଷ୍ଟୋମାଟା, ସେଥିରେ ଷ୍ଟୋମାଟା ଥାଏ, ମନେ ରଖିବ ପିଲେ। ଏକ୍ସାମ୍ପଲ୍ସ ହେଲା ଆମର ଫର୍ନସ୍, ବେଗୋନିଆସ୍, ଆରୋଏଡ୍, ଆଉ କିଛି ଗ୍ରାସ୍, ସର୍ଟେନ୍ ଗ୍ରାସେସ୍, କିଛି ଗ୍ରାସ୍ ଅଛି। ଦେନ୍ ଆମେ ଆସିବା ହେଲୋଫାଇଟ୍ସ କୁ। ହେଲୋଫାଇଟ୍ସ କଣ? ଯୋଉ ପ୍ଲାଣ୍ଟସ୍ ମାନେ ଆମର ସାଲାଇନ୍ ସଏଲ ଯୋଉ ପ୍ଲାଣ୍ଟସ୍ ମାନେ ଆମର ସାଲାଇନ୍ ସଏଲ और ସାଲାଇନ୍ ୱାଟରରେ ଗ୍ରୋ କରନ୍ତି। ସାଲାଇନ୍ ମାନେ ଲୁଣି, ଯେମିତି ଆମ ଓସେନ୍ ୱାଟର, ସେଥିରେ ସେମିତି ଜାଗାରେ ଯୋଉମାନେ ଗ୍ରୋ କରନ୍ତି ସେମାନଙ୍କୁ କୁହାଯିବ ହାଲୋଫାଇଟ୍ସ। ସେମାନଙ୍କର ଗୋଟେ ଖୁବୀ କଣ ଅଛି? ଦେ କ୍ୟାନ୍ ଟଲରେଟ୍ ହାଇ କନସେନ୍ଟ୍ରେସନ୍ ଅଫ୍ ସଲ୍ଟସ୍ ଲାଇକ୍ NaCl, MgSO4 and MgCl etc। ଏମାନେ ବିଭିନ୍ନ ପ୍ରକାର ସଲ୍ଟର କନସେନ୍ଟ୍ରେସନକୁ ଟଲରେଟ୍ କରିପାରନ୍ତି, ସହ୍ୟ କରିପାରନ୍ତି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଦେ ହେଭ୍ ନେଗେଟିଭଲି ଜିଓଟ୍ରୋପିକ୍ ବ୍ରିଦିଂ ରୁଟ୍ସ କଲ୍ଡ ନ୍ୟୁମାଟୋଫୋର୍ସ। ଏଇଟା ପିଲେ ମନେ ରଖିବ ନିହାତି ଦରକାର। ନ୍ୟୁମାଟୋଫୋର୍ସ, what are pneumatophores? These are breathing roots and they are negatively geotropic। ଜିଓଟ୍ରୋପିକ୍ ମାନେ କଣ? ଜିଓ ମାନେ ପୃଥିବୀ, ଆଉ ଟ୍ରଫିକ୍ ମାନେ ଆଡକୁ। ତ ଆମର ପ୍ଲାଣ୍ଟସ୍ ମାନଙ୍କ ରୁଟ୍ କୁଆଡେ ଥାଏ? ତଳକୁ ଯାଏ ରୁଟ୍, ତାକୁ କହିବା ଆମେ ପଜିଟିଭଲି ଜିଓଟ୍ରୋପିକ୍। ବଟ୍ ଯଦି ସେ ଜିଓଟ୍ରୋପିକ୍ ମାନେ ଗ୍ରାଭିଟିର ଦିଗରେ ଗଲେ ପଜିଟିଭଲି ଜିଓଟ୍ରୋପିକ୍, ଆଉ ଯଦି ବିପରୀତ ଦିଗରେ ଯିବ ତାକୁ କହିବା ନେଗେଟିଭଲି ଜିଓଟ୍ରୋପିକ୍। ଓକେ, ତ ଆମର ଏଇ ଯୋଉ ନ୍ୟୁମାଟୋଫୋର୍ସ ଅଛି, ସେମାନେ ହେଲେ ନେଗେଟିଭଲି ଜିଓଟ୍ରୋପିକ୍, ମାନେ ସେମାନେ ଉପରକୁ ଯାଆନ୍ତି, ମାନେ ବ୍ରିଦିଂ ରୁଟ୍ସ, ମାନେ ମାଟିରୁ ବାହାରକୁ ବାହାରି ଆସନ୍ତି ଆଉ ବ୍ରିଦିଂରେ ହେଲ୍ପ କରନ୍ତି। ଓକେ, ତାଙ୍କୁ ନ୍ୟୁମାଟୋଫୋର୍ସ କୁହାଯାଏ, ମନେ ରଖିବା ପିଲେ ବହୁତ ଇମ୍ପୋର୍ଟାଣ୍ଟ।
एग्जांपल कौन मैनग्रोव वेजिटेशंस माने हेन्ताଳ ବନ ଅଲଗା जो को हमें हेन्ताଳ सुंदर ये सब माने समुद्र उपकूलवर्ती ଜାଗାରେ ଯୋଉ କୁହନ୍ତି जनरली नड़िया गछ तो कहि परिबानी हमें एटा भालिया माटी रे एटा मैराइन जीव माने मैराइन तो माने समुद्र पाखापाखि लुणी अंचल रे जो माने हंती लुणा जंगल ओडिया रे कहले एग्जांपल राइजोफोरा सेरियोप्स एभिसेनिया सोनेराटिया एटसेट्रा गोटे जिनस मन रखिबा पिला माने ଯେତେବେଳେ କୌଣସି ପ୍ଲାଣ୍ଟସ୍ ର କି ଆନିମଲ୍ସ ର ସାଇଣ୍ଟିଫିକ ନେମ୍ ଲେଖୁଛେ ତାକୁ ତା ତଳେ ଆମେ ଅଣ୍ଡରଲାଇନ୍ କରିବା ଓକେ ଦେନ୍ ମେସୋଫାଇଟ୍ସ କଣ ଏଇଟା ବହୁତ ବଡ ଗ୍ରୁପ କେମିତି या मेजॉरिटी ऑफ एंजियोस्पर्म ଏଠି मेजॉरिटी ऑफ एंजियोस्पर्म ମାନେ ବହୁତ एंजियोस्पर्म ରୁହନ୍ତି ଏଇ ଗ୍ରୁପ ରେ ଆଉ କଣ କୋଉଠି ଗ୍ରୋ କରନ୍ତି ଦେ ଗ୍ରୋ ଇନ୍ ପ୍ଲେसेस ऑफ मॉडरेट वाटर सप्लाई ଯୋଉଠି ମଡରେଟ ୱାଟର ସପ୍ଲାଇ ହଉଛି ବା ବହୁ ମାନେ ସରି ହଁ ଠିକ ଅଛି ମାନେ ଏଭରେଜ ଆମାଉଣ୍ଟ ର ୱାଟର ସପ୍ଲାଇ ହଉଛି ସେଇଠି ମାନେ ରୁହନ୍ତି ଦେନ୍ ସେମାନେ ବଡ ଥାନ୍ତି ଜେନେରାଲି ଆଉ ଫାଷ୍ଟ ଗ୍ରୋଇଂ ମାନେ ଜଲ୍ଦି ଜଲ୍ଦି ଗ୍ରୋ କରିପାରନ୍ତି ତାଙ୍କ ଷ୍ଟେମ୍ ମାନେ କାଣ୍ଡ ସେଇଟା ଉଡି ହେଇପାରେ ମାନେ କାଠର ହେଇପାରେ ମାନେ ଶକ୍ତ ହେଇପାରେ କିମ୍ବା ହର୍ବାସିୟସ୍ ମାନେ ଗ୍ରୀନ ହେଇପାରେ ସଫ୍ଟ ହେଇପାରେ ଓକେ ଦେନ୍ ଦେ ପଜେସ୍ ୱେଲ୍ ଡେଭଲପଡ ରୁଟ୍ ଆଣ୍ଡ ଲିଭ୍ସ ତାଙ୍କର କଣ ଅଛି ୱେଲ୍ ଡେଭଲପଡ ରୁଟ୍ ଆଉ ଲିଭ୍ସ ରହୁଛି ଓକେ ତାଙ୍କର ଲିଭ୍ସ ମାନେ ବହୁତ ମାନେ ଡେଭଲପଡ ଥାନ୍ତି ଆଉ ରୁଟ୍ସ ବି ଡେଭଲପଡ ଥାଏ एग्जांपल कौन है मैंजिफेरा इंडिका माने हमर मैंगो मैंजिफेरा इंडिका आंबो बा मैंगो तापरे पायरस मालस हला सेव बा एप्पल एपीपीएलई एप्पल ओके देन हमें आसीबा जीरोफाइट्स को जीरोफाइट्स कौन जीरोफाइट्स माने जीरो आछि जेरिक रो जेरिक रो अर्थ ड्राई माने ड्राई कंडीशन रे ग्रो करंती एमति कि हम डिजर्ट टाइप जोठी वाटर अवेलेबिलिटी इज नेग्लिजिबल जोठी बहुत कम परिमाण रे वाटर मिले सेठी माने ग्रो करंती किछि एग्जांपल्स देखिबा यूफोरबिया amaranthus माने कोन amaranthus माने हमर जो खड़ा साग होय सेटा केलोट्रोपिस माने अरख फुल आपण माने देखिथिबे अरख गछ रास्ता साइड रे प्राय बहुत है रास्ता साइड रे तो पानी दिया जाउनी सेले प्राय गछ न थाए माने प्राय अन्य फुल गछ न थाए किंतु केलोट्रोपिस बा हमर कोन सेटा अरख गछ बहुत थाए तो केलोट्रोपिस भी आसीबे जेरोफाइट रे और एलोए वेरा रो साइंटिफिक नेम एलोए वेरा एटा तार जीनस नेम एलोए देन एगेव एटा गोटे कंटा जातीय गछ तापर नेरियम आपण माने जानिथिबे को सो गछ भी कहंदी माने रोड मान को मझिरे जो बैरिकेड थाए सेठी जनरली नेरियम थाए जीएफएस एटा गोटे कोड़ी गछ ओके देन भी गोटे इंपोर्टेंट पॉइंट जानबा सक्युलेंट व्हाट आर सक्युलेंट माने हेले जीरोफाइट्स जो जीरोफाइट्स माने कोन करनी वाटर स्टोर करन तांको बॉडी पार्ट्स रे जो जीरोफाइट्स तांको बॉडी रो डिफरेंट पार्ट्स रे वाटर को स्टोर करंती सेमान को कहा जाय सक्युलेंट तो एथि वाटर स्टोरिंग पार्ट हमें लिखी जे वाटर स्टोरिंग पार्ट और नेम ऑफ प्लांट्स माने एग्जांपल्स दबा फर्स्ट ला स्टेम बा कांड रे के रखे ओपुन्सिया को कहा जाय नागफेणी ओडिया रे देन लीव्स बा पत्र रे को माने पानी रखंती फर्स्ट ला एलोए माने एलोवेरा घी कुआरी तापरे एगेव गोटे गछ अछि माने मरुभूमि जगह रे हुए अब ब्रायोफाइला माने अमर पोई फिले जानिथिबो अमर पोई पत्र गचा भी कहा जाय ताको माने ता पत्र नुआ गछ सृष्टि हे पारे ओके देन रूट्स रे के रखे एस्पारागस माने सतावरी ये ता रूट रे वाटर सेव करे ओके इन जीरोफाइट्स आर ऑफ थ्री टाइप्स जीरोफाइट्स कोन हैला जीरोफाइट्स कोन तीन प्रकार रो अछंती जीरोफाइट्स तीन प्रकार रो अछंती कोन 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 खास थला लिथोफाइट्स कोन करन माने ग्रो ऑन रॉक जो माने रॉक बा पत्थर ऊपर सृष्टि होन बा ग्रो करन से माने लिथोफाइट्स कहबा सामोफाइट्स कोन जो माने ग्रो ऑन सैंडी सॉइल माने बालिया माटी रे जो माने होन से सामोफाइट्स कहा जाय तरे ऑक्साइलोफाइट्स कहा कहा जाय ग्रो इन एसिडिक सॉइल जो एसिडिक सॉइल बा अम्लीय माटी रे अम्लीय मृत्तिका रे सृष्टि होंती ओके
ଦେନ୍ ଏବେ ଆମେ ଆସିବା ଲାଷ୍ଟ 2 ପଏଣ୍ଟ ଅଛି, ଜଲ୍ଦି ସାରିଦେବା ଆଉ କ୍ଲିୟରଲି ବୁଝିକି ସାରିବା। ଏପିଫାଇଟ୍ସ, ଏପିଫାଇଟ୍ସ ମାନେ ଏପିରୁ ଆପଣ ବୁଝିପାରୁଥିବେ, ଏପି ମାନେ ଉପରେ, ତ ଦେ ଗ୍ରୋନ୍ ବ୍ରାଞ୍ଚେସ୍ ଅନ୍ ଦି ବ୍ରାଞ୍ଚେସ୍ ଏଣ୍ଡ ଟ୍ରଙ୍କ ଅଫ୍ ଦ ଟ୍ରି, ଅନ୍ୟ ଗଛମାନଙ୍କ ଉପରେ ସେମାନେ ହେଇଥାନ୍ତି। ଗୋଟେ ଗଛ ଅଛି, ସେ ଗଛର ଶାଖା ପ୍ରଶାଖା ଅଛି, ଏଠି ଯଦି ମଞ୍ଜି ପଡ଼ିଗଲା ଏଠି ଗଛ ହବ, ଏଠି ଗଛ ବାହାରିବ। ଏମାନେ ପାରାସାଇଟ୍ ନୁହନ୍ତି, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଖାଲି ଏମାନେ ଏମାନଙ୍କ ଚେରଟା ଏନକରେଜ କରିଥାଏ କୋଉଠି, ମାନେ ଗୋଟେ ଗଛ ଉପରେ। ଏକ୍ଜାମ୍ପଲ କ'ଣ ଅଛି ଆମର, ଲାଇକେନ୍ ଏନ୍ ଅର୍କିଡ୍ ଗ୍ରୋଇଂ ଅନ୍ ଏ ମ୍ୟାଙ୍ଗୋ ବ୍ରାଞ୍ଚ, ମ୍ୟାଙ୍ଗୋ ବ୍ରାଞ୍ଚରେ ଆମର ମ୍ୟାଙ୍ଗୋ ଟ୍ରିର ବ୍ରାଞ୍ଚରେ ଲାଇକେନ୍ ଆଉ ଅର୍କିଡ୍ ଭଳିଆ ପ୍ଲାଣ୍ଟସ୍ ମାନେ ଗ୍ରୋ କରନ୍ତି। ଏଇଟା ଆମେ ଆଗକୁ ପୁଣି ପଢ଼ିବା ଲାଇକେନ୍ ବାବଦରେ। ଦେନ୍ ଲାଷ୍ଟ ବଟ୍ ନଟ୍ ଲିଷ୍ଟ, ପାରାସାଇଟିକ୍ ପ୍ଲାଣ୍ଟସ୍। ପାରାସାଇଟ୍ସ ମାନେ ଆପଣମାନେ ଜାଣିଛନ୍ତି, ଦିଜ୍ ଆର୍ ହେଟେରୋଟ୍ରଫ୍ସ, they cannot prepare their own food and they directly absorb the simple food or digested food from their host, ମାନେ ଯାହା ଉପରେ ରହିବେ ତାଠୁ ଫୁଡ୍ ଡାଇରେକ୍ଟ ଗ୍ରହଣ କରିବେ, ଯେମିତିକି ଆମର କୁସ୍କୁଟା, ଷ୍ଟ୍ରାଇକା ଏଣ୍ଡ ରାଫ୍ଲେସିଆ। ଏମାନେ ଯେମିତି ଆମର ନିର୍ମୂଳି, ମଲାଙ୍ଗ ଏସବୁ, ଏମାନେ କ'ଣ କରନ୍ତି, ନିଜେ କିଛି କରନ୍ତିନି, ଏମାନେ ଅନ୍ୟ ଗଛ ଉପରେ ରହିକି ତାଙ୍କର ଖାଦ୍ୟ ଗ୍ରହଣ କରନ୍ତି। ଓକେ, ତ ଏଥି ସହିତ ଆମର ଡାଇଭର୍ସିଟି ଅଫ୍ ପ୍ଲାଣ୍ଟସ୍ ଅନ୍ ଦି ବେସିସ୍ ଅଫ୍ ହାବିଟାଟ୍ ସରିଯାଇଛି। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଥ୍ୟାଙ୍କ୍ସ ଫର୍ ୱାଚିଂ। ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଆମକୁ ଦେବେ। ତ ସେତେବେଳେ ପୁଣି ନେକ୍ସଟ ଭିଡ଼ିଓରେ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଥ୍ୟାଙ୍କ ୟୁ ଅଲ୍।